ଡେଲାଙ୍ଗ ଥାନା ପକ୍ଷରୁ କିଛିଦିନ ହେବ ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କ ନିର୍ଦ୍ଦେଶକ୍ରମେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ତତ୍ତ୍ୱାବଧାନରେ ଡେଲାଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ପଟ୍ଟନାୟକ ଏକ ଟିମ୍ ଗଠନ କରି ଚୋରା ଦେଶୀ ଓ ବିଦେଶୀ ମଦ ବେପାରୀମାନଙ୍କ ଉପରେ ଚଢ଼ାଉ କରାଯାଉଛି। ଗୁରୁବାର କୌଣସି ସୂତ୍ରରୁ ଖବର ପାଇ ଡେଲାଙ୍ଗ ଥାନା ପକ୍ଷରୁ ଘନିପୁର ଘୋରଡିଆ ଗ୍ରାମ ଉପରେ ଚଢ଼ାଉ କରାଯାଇ ସଂଶୟ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 50 ଲିଟର ଆସ୍କାପଟି ଜବତ କରାଯାଇଥିବା ଡେଲାଙ୍ଗ ଥାନା ଆଇଆଇସିଙ୍କ ଠାରୁ ସୂଚନା ମିଳିଛି।